ଘନିଷ୍ଠ ବନ୍ଧୁଗଣ, ଆପଣମାନେ ଯେମିତିକି ଆମ ପୂର୍ବ ବ୍ଲଗରେ ଦେଖିଥିବେ ଯେ ଆମ କଲେଜରେ ସେମିନାର ଚାଲିଥିଲା। ମୁଁ ଏତେ ବର୍ଷ ପରେ କଲେଜ ଯାଇଥିବାରୁ ମୁଁ ନିଜକୁ ଧନ୍ୟମନେ କରୁଅଛି। କିଛି ସମୟ ପରେ ଆମର ସାର୍ ଓ ମ୍ୟାଡାମ ଆସି ମଞ୍ଚରେ ଉପସ୍ଥିତ ହେଲେ। ତାପରେ ଆମେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଲୁ। ତାପରେ ଆମ ସେମିନାର ଆରମ୍ଭ ହେଲା। ସବୁ ସାର୍ ଓ ମ୍ୟାଡାମ ଆସି ତାଙ୍କ ଦୁଃଖ ଭରା ଓ ସୁଖ ଭରା କାହାଣୀ କହିଲେ। ସେମାନେ କୋଉ ଭଳି ଭାବରେ ଷ୍ଟ୍ରଗଲ କରି ଆଜି ଏଠାରେ ପହଞ୍ଚିଛନ୍ତି। ସରକାର ଝିଅ ପିଲାଙ୍କ ପାଇଁ ସୁଭଦ୍ରା ଯୋଜନା ଯୋଉ କରିଛନ୍ତି, ତା ବିଷୟରେ ମଧ୍ୟ ଡିସ୍କସନ ଚାଲିଥିଲା। କେତେଟା କିସ୍ତି ଆସିଛି ଓ କେତେଟା କିସ୍ତି ଆସିବ, ତାହା ମଧ୍ୟ ଡିସ୍କସନ ଚାଲିଥିଲା। ତାପରେ ଆମ ସାର୍ ଆସି କହିଲେ ଯେ ଆମେ ସରକାରଙ୍କ ପାଖକୁ ଚିଠି ଲେଖିବୁ ଯେ ପୁଅମାନଙ୍କ ପାଇଁ କିଛି ଭଲ ଯୋଜନାଟେ ହେଉ। ଯେଉଁଭଳି ଭାବରେ ଝିଅମାନେ ଯୋଜନା ପାଇ ବଢି ବିଜନେସ କରୁଛନ୍ତି, ସେଇଭଳି ଭାବରେ ପୁଅମାନେ ଯୋଜନା ପାଇ ଗିଲାସ ମିଠେଇ ଓ ଖାସ୍ତା ଗଜା ବିଜନେସ କରିବେ। କିଛି ସମୟ ପରେ ସାର୍ ମାନଙ୍କ ଭାଷଣ ସରିଲା ପରେ ମୋ ସାଙ୍ଗର ଭାଷଣ ଷ୍ଟାର୍ଟ ହେଲା। ଆଉ ସେ କଣ କହୁଛି, ଆପଣମାନେ ଖାଲି ଟିକେ ଶୁଣନ୍ତୁ। କଣ ଥିଲା ମୋ ପାଖରେ ଯେବେ ମୁଁ ଏଇ ବଜାର କଲେଜକୁ ଆସିଥିଲି? ବାପାଙ୍କର ଦେଇଥିବା କେବଳ 10 ଲକ୍ଷ ଟଙ୍କାର ଚେକ୍ ଓ ବ୍ୟାଙ୍କ ଷ୍ଟାଫ ମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ମୋ ପାରାଗାନ ଚପଲ ଛିଣ୍ଡିଯାଏ। ଫାଇନାଲ ମୋର ଅପେକ୍ଷାର ଅନ୍ତ ଘଟିଲା, ଯେଉଁଥିପାଇଁ ଧୈର୍ଯ୍ୟର ସହ ବସିଥିଲି। ତାପରେ ଟିଫିନଟି ମୋ ପାଖକୁ ଆସିଲା। ପ୍ଲିଜ, ଭିଡିଓଟି ଯଦି ହୃଦୟକୁ ଛୁଇଁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।